ମାସକୁ ପ୍ରାୟ ଆଉ 6 ଦିନ ବାକି ରହିଲାଣି ମାତ୍ର ଆପଣ 2 ମାସ ନା କେତେ ମାସ ଏମିତି ବସି ଜଗି ବସିବେ ଦିନସ୍କ ଦ୍ୱାରା ଦେଖନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ କହିଥିଲି କି ଲିଖିତ ଆକାରରେ ଆପଣଙ୍କୁ ଜଣେଇବି, ମାନେ ରାଷ୍ଟ୍ରପତିକି ଜଣେଇବି। ଆଉ ଯେହେତୁ ବହୁତ ଦିନ ହେଲାଣି ଆପଣ ଦେଖୁଥିବେ, ଆଜି ତ 54 ଡେଜ୍ ହେଇଗଲାଣି, ମୁଁ ତ ୱେଇଟ୍ କରୁଛି ଆଜ୍ଞା। 13 ତାରିଖ ଯେଉଁ ମହିଳା କମିଶନର ପାଖ, ସେଇ ଡେଟ୍କୁ ୱେଇଟ୍ କରୁଛି। ଆଉ କୋର୍ଟର ଗୋଟେ ଡେଟ୍ ଅଛି, ସେଇ ଡେଟ୍ ପାଇଁ ୱେଇଟ୍ କରୁଛି। ମୋତେ ଲାଗୁଛି ଆଜ୍ଞା ଗୋଟେ, ମାନେ ଏ ଯେଉଁ ଦଶହରା ପରେ ଛୁଟି ପରେ ବୋଧେ ଗୋଟେ କ'ଣ ଡେଟ୍ ହାଇକୋର୍ଟରୁ ବାହାରିବ ବୋଲି କି, ଆଉ ସେଇଥିପାଇଁ ମୁଁ ଜଗିଛି। ନିଶ୍ଚିତ ଆପଣ ଦେଖୁଥିବେ କାଲି ବି ଗୋଟେ, ମାନେ ଲେଟର୍ ମୋ ପାଖରେ ଆସି ପହଞ୍ଚିଛି, ସେଥିରୁ ବି ମୁଁ ଖୁସି ଅଛି। ଦେଖାଯାଉ, ଗୋଟେ ଏରାଉଣ୍ଡ 1 ମନ୍ଥ ହେବ ଆଜ୍ଞା ସେ ଲେଟର୍ଟା ଯେଉଁ ଆପଣ କହୁଛନ୍ତି, 1 ମନ୍ଥ ହେବ ବୋଧେ ଆସିଛି। ଯେହେତୁ ମୋତେ ଲାଗୁଛି କି ଆଜି ହୁଏତ ଲେଟ୍ ହେଉଛି, କିନ୍ତୁ ବହୁତ ପେନ୍ ନାଇଁ ନା, ସେ ଲିଖିତ ଆକାରରେ ତାଙ୍କେ ଦେଇଥିଲେ ସେଥି, ଯେଉଁଟାକି ଆପଣ ଦେଖୁଥିବେ ପ୍ରମିଳା ମା ଲେଖିଛନ୍ତି ସେ ଜିନିଷ। ଆଉ ମୁଁ ବି ସେ ଲେଟର୍ଟା ତାଙ୍କ ପାଖରେ ହିଁ ଅଛି। ସେ ଲେଟର୍ଟା ଯେହେତୁ ଲେଖିବା ଯୋଗୁଁରୁ ମୋତେ ବହୁତ ସାହାଯ୍ୟ ହେଲା କି ଗଭର୍ଣ୍ଣର, ମାନେ ଗଭର୍ଣ୍ଣର ଥ୍ରୁରୁ ଗୋଟେ କଲେକ୍ଟରକୁ ଲେଖା ହେଇଛି। ଦେଖାଯାଉ କ'ଣ, ମାନେ ନ୍ୟାୟ ମିଳିବ ବୋଲି କି, ଯେହେତୁ ସେ ଯେଉଁ ଗୋଟେ ମା, ମାଆର ଝିଅକୁ ଯେହେତୁ ଦୁଃଖ ବୁଝିଛନ୍ତି ବୋଲି ମୁଁ ଫିଲ୍ କରୁଛି। ଆଉ ଦେଖାଯାଉ କ'ଣ ମୋତେ ନ୍ୟାୟ ମିଳୁଛି ଆଗାମୀ ଦିନରେ ଆଜ୍ଞା। ସହଯୋଗ ତ ସିଏ ମାନେ କରୁଛନ୍ତି, କାରଣ ଦେଖନ୍ତୁ ତାଙ୍କୁ ଯେଉଁଠି ୱାର୍କ ଥାଉଛି ସେ ଜାଗାକୁ ଯାଇକି ତାଙ୍କେ ସଲ୍ଭ କରୁଛନ୍ତି। ଆଉ ଯେହେତୁ ମୋର ଭଳିଆ ବହୁତ ସାରା ଝିଅ ଅଛନ୍ତି ଆଜ୍ଞା, ଆପଣ ଦେଖୁଥିବେ କି ସମସ୍ତଙ୍କର ଗୋଟେ ପେନ୍ ଅଛି, ତ ସମସ୍ତଙ୍କର ମାନେ ଯେହେତୁ ଲକଡାଉନରେ ସମସ୍ତଙ୍କର କିଛି କିଛି ମାନେ ଘର ଭାଙ୍ଗି ଯାଇଛି, ଯାହା ମୁଁ ମାନେ ଭାବୁଛି କି ଦେଖୁଛି ବି ସମସ୍ତଙ୍କର ଲକଡାଉନ ଟାଇମ୍ରେ ହିଁ ବହୁତ ଜିନିଷ କାହା ମାନେ ଏଇ ଯେଉଁ ପିରିୟଡ଼ରେ ବହୁତ ଲୋକଙ୍କ ଝିଅ ଜଣ ସହିତ ହଜବେଣ୍ଡ ଯାହା ଖେଳିଛନ୍ତି, ଗର୍ଲଫ୍ରେଣ୍ଡ ସହିତ ଗୋଟେ ବୟଫ୍ରେଣ୍ଡ ଖେଳିଛନ୍ତି, ତ ନିହାତି ଏବେ ସମସ୍ତେ ଯିଏ ଯିଏ ନିଜ ହକ୍ ପାଇଁ ଲଢ଼ୁଛନ୍ତି। ମୋତେ ବି ଖୁସି ଲାଗୁଛି କି ନିଜେ ସମସ୍ତେ ବାହାରକୁ ଆସିକି ଗୋଟେ ତାଙ୍କର ନିଜ ତଥ୍ୟତା ରଖିକି ତାଙ୍କେ ଲଢ଼ୁଛନ୍ତି, ତାକି ତାଙ୍କର ସେଲ୍ଫ ରେସ୍ପେକ୍ଟ, ଯେଉଁଟାକି ନିଜର ହକ୍ ପାଇଁ ନିଜେ ଲଢ଼ିବାଟା ବି ଭଲ କଥା। ଯେହେତୁ ସେଠି ପ୍ରମିଳା ମା ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତାଙ୍କର କାମ ହିଁ ହେଲ୍ପ କରିବାଟା, କେମିତି ତାଙ୍କର କେମିତି ଘର ମାନେ ଠିକ୍ ହେଇଯାଉ ସେଇ ଜିନିଷ ତାଙ୍କେ ସହଯୋଗ କରୁଛନ୍ତି। ତ ମୁଁ ଆଜ୍ଞା, ମୁଁ ଯେଉଁଠି ମୋର ଯେଉଁଠି ଦରକାର ପଡ଼ିବ ସେ ଜାଗାରେ ତାଙ୍କେ ସେଇଠି ପହଞ୍ଚିବି ବୋଲିକି ମୋତେ ମାନେ କହିଛନ୍ତି। ଦେଖନ୍ତୁ ସେଇଟା ତାଙ୍କୁ ପଚାରିଲେ ସିଏ ହିଁ ଉତ୍ତର ଦେଇପାରିବେ, ଯେହେତୁ ତାଙ୍କୁ ଦେହ ଭଲ ନାହିଁ, ମୋତେ BP ଅଛି, ଏସବୁ ଯେଉଁ ଜିନିଷ କହିଛନ୍ତି। ମୁଁ ବି ମୋର ବି ଗୋଟେ ମା ଅଛନ୍ତି, ସିଏ ବି ଗୋଟେ ମା ସମାନ, ତ ମୁଁ ତାଙ୍କୁ ରେସ୍ପେକ୍ଟ କରେ ସେଥି ଯୋଗୁଁରୁ। ଯେହେତୁ ତାଙ୍କର ହେଲ୍ଥ କ'ଣ ପ୍ରୋବ୍ଲେମ୍ ଅଛି କି ଯାହାକୁ ବି ହେଲ୍ପ କରୁଛନ୍ତି, ସମସ୍ତେ ତ ଆଜ୍ଞା ଗୋଟେ ଝିଅ, ତ ମୁଁ ଫିଲ୍ କରେ କି ଯାହା ବି ହେଲ୍ପ କରୁ, ଯାହାର ବି ଘର ବସୁଛି ବହୁତ ଭଲ କଥା। ଆଉ ନିଶ୍ଚିତ ଆଜି ନଥିଲେ, ଆପଣ ଦେଖୁଥିବେ କି ଏଗେନ୍ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ମୋର ଦୀପ ପଟ୍ଟନାୟକ ସାର୍ ବି ଅଛନ୍ତି, ଯେଉଁଟାକି କୋର୍ଟରେ ମୋତେ ବହୁତ ମାନେ ହେଲ୍ପ ହେବ। ଆପଣ ଦେଖିବେ କି ଆଗାମୀ ଦିନରେ ଯେଉଁ ମାନସ ଚନ୍ଦ ସାର୍ ଅଛନ୍ତି, ସେ ଆଫ୍ଟର ଫିଫ୍ଥ ତାଙ୍କେ ମୋ ପାଇଁ କୋର୍ଟରେ ମାନେ ଆପଣ ନ୍ୟୁ ତରିକାରେ ଆପଣ ଦେଖିବେ କି ଯେଉଁଟାକି ସୁପ୍ରିମ୍ କୋର୍ଟ ଅର୍ଡ଼ର ଦେଇଛି, ମାନେ ଦେଇଛନ୍ତି ଯେଉଁ ଏଇ ଏଇ ଯେଉଁ ସଲ୍ୟୁସନ୍ ଗୋଟେ ବାହାରିବ ଆଜ୍ଞା, ମୁଁ ଫିଲ୍ କରୁଛି ଗୋଟେ ସଲ୍ୟୁସନ୍ ବାହାରିବ। ସେଇଟା କହୁଛି ଆଜ୍ଞା, ହାଇକୋର୍ଟର ଯେଉଁ ଡିକ୍ଲେରେସନ୍ ରହିଛି ସେଇଟା ମାନେ ନିଶ୍ଚିତ, ଯେଉଁ ମାନେ ଯେଉଁ ପୁଅ ଯାକ ଝିଅ ଯାହା ସାଙ୍ଗରେ ଖେଳୁଛନ୍ତି, ଆଉ ଏଇ ଜିନିଷ କେମିତି ତାଙ୍କେ ଡରିବେ କି ଏଇ ଜିନିଷ ଯାହା ବି, ମୋର ମୋତେ ନିଶ୍ଚିତ ନ୍ୟାୟ ମିଳିବ ବୋଲିକି ମୁଁ ପୁରା ମାନେ ମନସ୍ଚନ୍ଦ ସାର୍ଙ୍କ ଉପରେ, ଦୀପ ପଟ୍ଟନାୟକ ସାର୍ଙ୍କ ଉପରେ ପୁରା ଭରସା ଅଛି ଆଜ୍ଞା।